ନବରାତ୍ରିର ନଅଟି ସକାଳ ଶକ୍ତି ଆରାଧନାର ଗବେଷକମାନଙ୍କ ସହ ସେମାନେ କହିବେ ମାଙ୍କ ଅଜଣା ଆଉ ଅକୁହା କଥା। ଆଧ୍ୟାତ୍ମର ବି ବୈଜ୍ଞାନିକ ଆଧାର, ଭାରତୀୟ ସଭ୍ୟତା ସଂସ୍କୃତି ଓ ମୁନିଋଷିଙ୍କ ଅନନ୍ୟ ସାଧନା ଓ ସିଦ୍ଧିର କଥା। ଆଜିର ଅତିଥି ନବରାତ୍ରି ବିଶେଷ, ଦେଖନ୍ତୁ ଅକ୍ଟୋବର 16ରୁ ଅକ୍ଟୋବର 24 ସକାଳ 8:30ରେ। ପ୍ରେଜେଣ୍ଟିଙ୍ଗ ସ୍ପନ୍ସର ହ୍ୟାଣ୍ଡକ୍ରାଫ୍ଟିଙ୍ଗ ବ୍ଲେସିଂସ ସିନ୍ସ 1936 ଖିମ୍ଜି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।